ରାଜ୍ୟ ଭାଷାରେ ଚାଲିବ ରାଜ୍ୟ ଶାସନ, ଇଂରାଜୀ ନୁହେଁ ଓଡ଼ିଆରେ ଚାଲିବ ସରକାରୀ କାର୍ଯ୍ୟ, ଓଡ଼ିଆରେ ନଥିପତ୍ର କାମ କରିବେ ସରକାରୀ କର୍ମଚାରୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିସାରିଛନ୍ତି ଯେ ସବୁ ବିଭାଗ ଓଡ଼ିଆ ଭାଷାକୁ ବ୍ୟବହାର କରିବେ, ଠିକ ଭାବରେ ବ୍ୟବହାର କରିବେ ସରକାରୀ କାର୍ଯ୍ୟରେ, ତେଣୁ ସେ ଉଦ୍ଦେଶ୍ୟ ନେଇକି ଆମେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଦେଉଛୁ। ପଞ୍ଚାୟତଠୁ ସଚିବାଳୟ ସବୁଠି ଓଡ଼ିଆ ବ୍ୟବହାର ବାଧ୍ୟତାମୂଳକ। ବାବୁମାନଙ୍କୁ ଡାକି ପ୍ରଶିକ୍ଷଣ ଦେଲା ଓଡ଼ିଆ ଭାଷା ପ୍ରତିଷ୍ଠାନ, ଥାନା ହେଉ କି ଡାକ୍ତରଖାନା କିମ୍ବା ପଞ୍ଚାୟତ ଅବା ସଚିବାଳୟ, ସବୁଠି ଓଡ଼ିଆରେ ହେବ କାମ। ସାଧାରଣ ଓଡ଼ିଆ ଲୋକେ ବୁଝିବା ଭଳି ଶବ୍ଦର ବ୍ୟବହାର କରି ବିଭିନ୍ନ ଚିଠି କିମ୍ବା ବିଜ୍ଞପ୍ତି ପ୍ରକାଶ କରିବେ ସରକାରୀ କର୍ମଚାରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝି ସରକାରୀ କାର୍ଯ୍ୟରେ ଓଡ଼ିଆ ଭାଷାର ବ୍ୟବହାରକୁ ବାଧ୍ୟତାମୂଳକ କରିବା ପରେ ଆରମ୍ଭ ହୋଇଛି ବିଭାଗୀୟ ତତ୍ପରତା। ସରକାରୀ ସ୍ତରରେ କିଭଳି ନିର୍ଭୁଲ ଭାବେ ଓଡ଼ିଆ ଭାଷାର ବ୍ୟବହାର କରାଯାଇପାରିବ ସେ ନେଇ ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦେଉଛି ଓଡ଼ିଆ ଭାଷା ପ୍ରତିଷ୍ଠାନ। ସଂସ୍କୃତି ଭବନରେ ଚାଲିଥିବା ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ସରକାରୀ କର୍ମଚାରୀ ଯଥା ଏଏସ୍ଓ, ଏସ୍ଓ, ଡେସ୍କ ଅଫିସରଙ୍କଠୁ ନେଇ ଅଣ୍ଡର ସେକ୍ରେଟାରୀ ପର୍ଯ୍ୟନ୍ତ ଅଧିକାରୀମାନେ ସାମିଲ ହୋଇଛନ୍ତି। ଆଜିଠୁ ସଂସ୍କୃତି ଭବନରେ ଆରମ୍ଭ ହୋଇଥିବା ଏହି ପ୍ରଶିକ୍ଷଣ ପାଞ୍ଚ ଦିନ ଧରି ଚାଲିବ। ପ୍ରତ୍ୟେକ ଦିନ ଆମେ ଦୁଇ ଦୁଇ ଜଣ ସ୍ପେଶାଲିଷ୍ଟମାନଙ୍କୁ ଡାକୁଛୁ, ସେମାନେ ସମସ୍ତେ ଭାଷାବିତ, ବିଭିନ୍ନ ବିଭାଗ ମାନେ ଓଡ଼ିଆ ବିଭାଗର କାର୍ଯ୍ୟରତ ଅଛନ୍ତି କିମ୍ବା ରିଟାୟାର କରିସାରିଛନ୍ତି ସେ ବିଭାଗରୁ, ତ ସେମାନେ ଆଜି ସବୁ ପ୍ରଶିକ୍ଷଣ ଦେଉଛନ୍ତି ଏବଂ ସେମାନେ ପାଞ୍ଚ ଦିନ ଧରି ପ୍ରଶିକ୍ଷଣ ଦେବେ। ସରକାରୀ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦେବା ଲାଗି ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ସମେତ ପ୍ରତିଷ୍ଠିତ ଭାଷାବିତ ତଥା ସାହିତ୍ୟିକମାନଙ୍କୁ ବାଛିଛି ବିଭାଗ। ବୃତ୍ତିଗତ ଭାଷା ଏବଂ ଶବ୍ଦକୋଷକୁ କିପରି ସୁବିନିଯୋଗ କରାଯିବ ସେ ନେଇ ସମସ୍ତଙ୍କୁ ଦିଆଯାଉଛି ଟ୍ରେନିଂ। ପ୍ରଥମ ଦିନରେ ପ୍ରଥମ ବିଷୟ ଭାବେ ଶବ୍ଦ ଭଣ୍ଡାରର ବ୍ୟବହାରିକ ରୂପ ଓ ଓଡ଼ିଆ ଲିଖନର ସାଧାରଣ ଭ୍ରାନ୍ତି ଓ ନିରାକରଣ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଇଛି। ସେହିପରି ପରେ ପରେ ଦ୍ୱିତୀୟ ବିଷୟ ପ୍ରଶାସନିକ ଶବ୍ଦ ଚୟନ ଓ ଶବ୍ଦ ଗଠନ ଓ ବନାନ ଶୁଦ୍ଧତା ବିଷୟରେ ପ୍ରଶିକ୍ଷଣ ଦିଆଯାଇଛି। ଏହି ଯେଉଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରାଯାଉଛି ଯେ ଓଡ଼ିଆ ଭାଷାରେ ନଥିପତ୍ର ଲେଖାଯିବ ଆଉ ସମସ୍ତ ସରକାରୀ ଆଉ ବେସରକାରୀ କାର୍ଯ୍ୟ ଓଡ଼ିଆରେ ହେବ, ଏଥିରେ ଦୁଇଟି କଥା ପ୍ରତିଫଳିତ ହେଉଛି। ଗୋଟିଏ ହେଉଛି ଓଡ଼ିଆ ଭାଷାକୁ ନେଇକି ଗର୍ବ କରିବା, ଆଉ ଆମ ଓଡ଼ିଆ ଭାଷାକୁ ନେଇ ଯୋଜନା ପ୍ରସ୍ତୁତ କରି ଆମ ଭାଷାର ସମୃଦ୍ଧି କରିବା। ପ୍ରଶାସନରେ ବହୁ ଉପକାର ହେବ ଏବଂ ତାଦ୍ୱାରା ଗୋଟିଏ ଲାଭ ହେବ, ଶାସକ ଆଉ ଶାସିତ ଭିତରେ ଯେଉଁ ସେତୁ କିଛି ଦିନ ହେଲା ଭାଙ୍ଗି ପଡ଼ିଛି ସେ ଆଉ ଥରେ ପୁନର୍ନିର୍ମାଣ ହୋଇପାରିବ ଏବଂ ଓଡ଼ିଆ ଜାତିର ପ୍ରଗତିରେ ସହାୟକ ହେବ। ସେଭଳି ବିଭାଗୀୟ ମନ୍ତ୍ରୀ କହିଛନ୍ତି ଓଡ଼ିଶାରେ ଓଡ଼ିଆ ଭାଷାର ଶାସନ ନିତ୍ୟାନ୍ତ ଆବଶ୍ୟକ, ସାଧାରଣ ଲୋକେ ଏଥିରେ ଅଧିକ ଲାଭ ପାଇବେ, ଯେଉଁଥିପାଇଁ ଅଧିକାରୀମାନଙ୍କୁ ଓଡ଼ିଆ ପ୍ରଶିକ୍ଷଣ ଦିଆଯାଉଛି। ଦିନବେଳା ସେମାନଙ୍କୁ ପୋଥିଗତ ବିଦ୍ୟା ପଢ଼ା ହେବ, ମାନେ ଯେଉଁଟା ଦିନବେଳା ପଢ଼ା ହେବ ତାର ବ୍ୟବହାରିକ ଦିଗଟାକୁ ମଧ୍ୟାହ୍ନ ଭୋଜନ ପରେ ତାହାକୁ କରାଯାଇ ଏକ ବିସ୍ତୃତ କର୍ମଶାଳା, ଯେଉଁ ଦାପ୍ତରିକ ସଂଶୋଧନ ରହିଛି, ପ୍ରଶାସନିକ ଶବ୍ଦକୋଷ ରହିଛି, ଏ କଥା ଗୁଡ଼ିକ ଗୁରୁତ୍ୱର ସହିତ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ଚବିଶ ବର୍ଷର ସରକାରକୁ ଶାସନ ଗାଦିରୁ ଲୋକେ ବିତାଡ଼ିତ କରିବା ସହ ରାଜ୍ୟରେ ଖଣ୍ଡି ଓଡ଼ିଆ ଶାସନ ଯୁଗର ଅନ୍ତ ହୋଇଛି। ମୋହନ ସରକାର ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦେଇ ରାଜ୍ୟ ଭାଷାରେ ରାଜ୍ୟ ଶାସନ ଚଳାଇବାକୁ ଦୃଢ଼ ନିଷ୍ପତ୍ତି ନେବା ପରେ ତାକୁ ତ୍ୱରାନ୍ୱିତ କରିବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା, ଯାହାକୁ ଓଡ଼ିଶା ଶାସନରେ ନୂଆ ସୂର୍ଯ୍ୟୋଦୟର ଝଲକ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର ଓ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିୟା, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ପିପିଟି ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।